ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ସମ୍ଭାବ୍ୟ ବାତ୍ୟା ଗୁଲାବକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସତର୍କତା ଓ ସଜାଗ ରହିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ସାଇକ୍ଲୋନ୍ ଗୁଲାବ ଯେଉଁ ଅଛି ସେ ଆଜି ରାତି ମିଡ଼ନାଇଟ୍ ବେଳେ ଆମର ଆନ୍ଧ୍ରାର କଲିଙ୍ଗପଟନମ୍ ଆଉ ଓଡ଼ିଶାର ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କଲା ସମୟରେ ତାହାର ଯେଉଁ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ଼୍ 90 to 95 କିଲୋମିଟର ପର ଆୱାର ଥିବ। ତାପରେ ଯଦି ସେ ଷ୍ଟ୍ରେଟ୍ ଲାଇନ୍ରେ ଆସିଲା ଯେମିତିକି ଆଶଙ୍କା ଅଛି, ସେ କୋରାପୁଟ ଜିଲ୍ଲାର ପଟାଙ୍ଗୀ, ନାରାୟଣପାଟଣା, ସିମିଲିଗୁଡ଼ା, କୋରାପୁଟ ବ୍ଲକ, ଜୟପୁର, ବୈପାରୀଗୁଡ଼ାକୁ ଅଫେକ୍ଟ କରିକି ତାପରେ ଛତିଶଗଡ଼ ଭିତରେ ଏଣ୍ଟର କରିବ। ତ ଏଇ ସିଚୁଏସନ୍ଟାକୁ ମନେ ରଖିକି ଆମର ଜିଲ୍ଲାର ଆକ୍ସନ୍ ପ୍ଲାନ୍ଟା ପ୍ରିପେୟାର ହେଇଛି। ଫିଲ୍ଡରେ ମାଇକିଂ ଚାଲିଛି, ସବୁ ଭଲନେରେବଲ୍ ଗାଁ ସବୁ ଯେଉଁ ଅଛି ସେଇଥିରେ ଆମର ତହସିଲ, ବ୍ଲକ, PRI ମେମ୍ବର୍ସ, ପୋଲିସ ଏବଂ ଷ୍ଟାଫ୍ ଯାଇକି ମାଇକ୍ ଆନାଉନ୍ସମେଣ୍ଟ କରାଉଛନ୍ତି, ଲୋକଙ୍କୁ ବାତ୍ୟା ବିଷୟରେ କହୁଛନ୍ତି। ଲୋକଙ୍କୁ କୁହାଯାଉଛି କି ଯେଉଁ କଞ୍ଚା ଘରରେ ରହୁଛନ୍ତି ସେ ଆଜି ଆଫ୍ଟରନୁନ୍ 3 ପୂର୍ବରେ ହିଁ ତାଙ୍କର ଯେଉଁ ନେବରିଂ ପକ୍କା ଷ୍ଟ୍ରକ୍ଚର୍ ଅଛି, ସେ ଗଭର୍ଣ୍ଣମେଣ୍ଟର ଆଙ୍ଗନବାଡ଼ି ହଉ, ସ୍କୁଲ ହଉ, କିମ୍ବା ପ୍ରାଇଭେଟ୍ ପକ୍କା ଘର ହଉ, ସେଇଠି ସେ ସିଫ୍ଟ ହେଇଯାଆନ୍ତୁ। ଆମର ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ, ବ୍ଲକର ବିଲ୍ଡିଂ, ଏଜୁକେସନ୍, ହେଲ୍ଥର ସବୁ ବିଲ୍ଡିଂକୁ ଖୋଲା ରଖାଯାଇଛି ସେଲ୍ଟର ପାଇଁ। ଆମର ଏଷ୍ଟିମେଟ୍ ଅନୁସାରେ ପାଖାପାଖି 117 ଭିଲେଜ୍ ଅଛି ଯେଉଁଟାକି ପାହାଡ଼ ତଳରେ ଅଛି ଆଉ ଲ୍ୟାଣ୍ଡସ୍ଲାଇଡ଼୍କୁ ଭଲନରେବଲ୍ ଅଛି। ଏଇ 117 ଭିଲେଜ୍କୁ ଆମେ ସ୍ପେଶାଲ ଧ୍ୟାନ ଦେଉଛୁ ଆଉ ଏଇ 117 ପାଖାପାଖି 60-70 ଏଇ ବ୍ଲକ୍ ସବୁରେ ଅଛି, ତ ତାଙ୍କୁ ଆମେ ସ୍ପେଶାଲ ଗୁରୁତ୍ୱ ଦେଉଛୁ। 40,000 ଆପ୍ରକ୍ସିମେଟ୍ ଲୋକ ଯେଉଁ ଅଛନ୍ତି ସେ ଭଲନରେବଲ୍ ଅଛନ୍ତି, ମାନେ ସାଇକ୍ଲୋନ୍ର ଏଫେକ୍ଟେଡ଼୍ ଏରିଆରେ ଡାଇରେକ୍ଟଲି ଆସିବେ। ସେଇଥିରେ ଯେଉଁମାନେ ପକ୍କା ଘରରେ ରହୁଛନ୍ତି ତାଙ୍କୁ ମୋର ନିବେଦନ ଅଛି, ସେ ତାଙ୍କ ଘର ଭିତରେ ହିଁ ରୁହନ୍ତୁ, ବାହାରକୁ ଯାଆନ୍ତୁନି। କୋରାପୁଟ ଜିଲ୍ଲାରେ ଯେଉଁଠି ବି ହଉ ଆପଣମାନେ ଆଜି ରାତିଠାରୁ ନେଇକି କାଲି ଆଫ୍ଟରନୁନ୍ ପର୍ଯ୍ୟନ୍ତ ଘର ଭିତରେ ରୁହନ୍ତୁ, ଡ୍ରିଙ୍କିଂ ୱାଟର୍ଟା ଟିକେ ଷ୍ଟୋର୍ କରିକି ରଖନ୍ତୁ ଆଉ ବାହାରେ ଜମା ଯାଆନ୍ତୁ ନାହିଁ। ସାଇକ୍ଲୋନ୍ ଏମିତିଆ ଅଛି କି ବିଗିନିଂରେ ମାନେ ପ୍ରବଳ ବର୍ଷା ଆଉ ପବନ ପରେ କିଛି ଦେର ଶାନ୍ତି ହେଇଯିବ, ଯେବେ ସେ ଆଇଟା ପାସ୍ କରିବ, ଆଇ ପାସ୍ କଲା ପରେ ଆଉ ଥରେ ବାତ୍ୟାଟା ଆଉ ପ୍ରବଳ ବେଗରେ ଆସିବ, ତ ସେ ସମୟରେ ବାହାରେ ଯିବେ ନାହିଁ, ଘର ଭିତରେ ହିଁ ରହିବେ। 5 NDRF ODRAF ଟିମ୍ ଜିଲ୍ଲାକୁ ପହଞ୍ଚି ଯାଇଛନ୍ତି, ତାଙ୍କୁ ଆମେ ଲକ୍ଷ୍ମୀପୁର, ନାରାୟଣପାଟଣା, ପଟାଙ୍ଗୀ ଇଏ ସବୁ ଭଲନରେବଲ୍ ଏରିଆରେ ଆମେ ଡିପ୍ଲୟ କରୁଛୁ। ଗୋଟେ ଟିମ୍ ଆମେ ରିଜର୍ଭରେ କୋରାପୁଟରେ ରଖୁଛୁ, ସୋ ଦ୍ୟାଟ୍ ସେ ଆମର ଇଲେକ୍ଟ୍ରିସିଟି ଆଉ ଡ୍ରିଙ୍କିଂ ୱାଟର୍ ରେଷ୍ଟୋରେସନ୍ରେ ସାହାଯ୍ୟ ଦେଇପାରିବେ। ଆମର ମୋତେ ପୁରା ବିଶ୍ୱାସ ଅଛି କି ଆମର ଯେଉଁ ପ୍ରିପାରେସନ୍ ହେଇଛି ସେଟା ଏ ବାତ୍ୟାର ମୁକାବିଲା କରିବା ପାଇଁ ସଫିସିଏଣ୍ଟ ହେବ, ଯଦି ଲୋକମାନେ ଆମ ସାଥିରେ କୋଅପରେଟ୍ କରିବେ ଆଉ ଯେଉଁ ଯେଉଁ ଟିକେ ପ୍ରିକସନ୍ ନେବା ଅଛି ସେଟା ନେବେ।